ବନ୍ଧୁଗଣ, ଏଇ ଭିଡ଼ିଓ ଦ୍ୱାରା ମୁଁ ଆପଣଙ୍କୁ ଗୋଟେ ସଚେତନ କରିବାକୁ ଚାହେଁ। ଦେଖନ୍ତୁ, ଯେଉଁମାନେ ଘରେ ବିଲେଇ ପୋଷିଥିବେ ସେମାନେ ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦେଖ, ବିଲେଇ ସବୁବେଳେ ଘରେ ରୁହେନି, ସେ ବାହାରକୁ ନିଶ୍ଚୟ ଯିବ। ଗଲାପରେ ଏଇଭଳି ସବୁ କାଣ୍ଡ ଭିଆଇବ, ଏଇଭଳି କାଣ୍ଡ କରି ସେ ଯେତେବେଳେ ଘରକୁ ଆସିବ, ଆମେ ପୋଷା ବିଲେଇ ବୋଲି ଆମେ ଖାଇବା ଜିନିଷରେ, ଖାଇବା ପଦାର୍ଥରେ ତାକୁ ଖାଇବାକୁ ଦେବା। କିନ୍ତୁ ସେ ବେଳେବେଳେ ମଧ୍ୟ ଖାଇବା ପଦାର୍ଥ ଆମେ ଜାଗତରେ ଘୋଡ଼ାଘୋଡ଼ି ଯେତିକି ନ କରିଥିବା, ସେ ଆସି ସେଥିରେ ମୁଁ ମାରିବ। ଏମିତି କାର୍ଯ୍ୟରେ କିଛି ନା କିଛି ଅସୁବିଧା ହୋଇପାରେ, ସେଥିପାଇଁ ଯେଉଁମାନେ ଘରେ ବିଲେଇ ପୋଷୁଛନ୍ତି ସେମାନେ ଏଥିପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଓକେ।